हाय एवरीवन ମୁଁ ପ୍ରଭାତ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍କ୍ରାଚ୍ ଆନିମେଟ୍ ସ୍ଟୁଡିଓକୁ। ତ ଲାଷ୍ଟ ଭିଡିଓରେ ଆମେ ଏକ୍ସଟେନସନ ର ମ୍ୟୁଜିକ ଏକ୍ସଟେନସନ ଏକ୍ସପ୍ଲୋର କରିଥିଲେ। ଯଦି ଆପଣମାନେ ଦେଖି ନାହାନ୍ତି ତ ଯାଇ ପ୍ରିଭିୟସ ଭିଡିଓରେ ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟରେ। ଆଣ୍ଡ ଆଜିର ଭିଡିଓରେ ଆମେ ଡିସ୍କସନ କରିବା ଏକ୍ସଟେନସନ ର ଆଉ ଗୋଟେ ପାର୍ଟ ଅଛି ଯୋଉଟା କି ହଉଛି ପେନ୍ ଏକ୍ସଟେନସନ। ତ ଆଉ ଡେରି ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଯେମିତି କି ମୁଁ ଏବେ ବର୍ତ୍ତମାନ ସ୍କ୍ରାଚ୍ ର ହୋମ ସ୍କ୍ରିନ୍ ରେ ଅଛି। ଆଣ୍ଡ ଆପଣଙ୍କୁ ଏକ୍ସଟେନସନ ଆଡ୍ କରିବାକୁ ହେଲେ ଆପଣଙ୍କୁ କୋଡ ବ୍ଲକ ଯୋଉ ଗୁଡିକ ସବୁ ଅଛି ଡିଫରେଣ୍ଟ ଡିଫରେଣ୍ଟ କୋଡ ବ୍ଲକ ତାର ଠିକ ଲେଫ୍ଟ କର୍ନର କୁ ଆପଣ ଯେତେବେଳେ ଆସିଯିବେ ଅର୍ଥାତ୍ ସ୍କ୍ରାଚ୍ ର ହୋମ ପେଜ ର ଲେଫ୍ଟ କର୍ନର ଆପଣଙ୍କୁ ଆଡ୍ ଏକ୍ସଟେନସନ ବୋଲି ଆସିବ। ତ ସେଠି ଆପଣ କ୍ଲିକ କଲା ପରେ ତ ଏମିତି ପେନ୍ ଏକ୍ସଟେନସନ ବୋଲି ଅଛି ଆପଣ ସେଠି କ୍ଲିକ କରିପାରିବେ। ଆଣ୍ଡ so that ପେନ୍ ଏକ୍ସଟେନସନ ର ଯାହା ବି ଅଛି କୋଡ ଆପଣମାନଙ୍କୁ ଶୋ କରିବାକୁ ଲାଗିବ। ଆଣ୍ଡ ଏଥିରେ ବେସିକାଲି ଆମେ ପେନ୍ ଏକ୍ସଟେନସନ ରେ ଡିଫରେଣ୍ଟ ଡିଫରେଣ୍ଟ ଫିଗର ଡ୍ର କରିପାରିବା ଯୋଉଥିରେ କି ଆମେ ଡିଫରେଣ୍ଟ ପାଟର୍ନ ଡ୍ର କରିପାରିବା। ଏଇଟା ବେସିକାଲି ଆମେ କିଛି ଡିଜାଇନ ପାଇଁ ଆମେ ପେନ୍ ଏକ୍ସଟେନସନ ୟୁଜ କରିବା। ବହୁତ ସିମ୍ପଲ ଅଛି ଆମେ ଅଲରେଡି ଯେହେତୁ ଭେରିଏବଲ ଏସବୁ ଡିସ୍କସନ କରିସାରିଛନ୍ତି। ତ ଆଡଭାନ୍ସ କ୍ଲାସ ରେ ଗୋଟେ ପାର୍ଟ ହଉଛି ପେନ୍ ଏକ୍ସଟେନସନ। ତ ଆମେ ଏହାର ଆଜି ସବୁଯାକ କୋଡକୁ ଗୋଟେ ଗୋଟେ କରି ଦେଖିବା। ସୋ ପ୍ରଥମେ ଇରେଜ ଅଲ୍ ଅଛି। ତ ମୁଁ ଷ୍ଟାର୍ଟିଂ ରୁ ଇଭେଣ୍ଟ ନେଇ ଆସିବି ଗ୍ରୀନ ଫ୍ଲାଗ କ୍ଲିକ୍ ଇଭେଣ୍ଟ ନେଇ ଆସିଛି। ଆଣ୍ଡ ଇରେଜ ଅଲ୍ ରୁ ଷ୍ଟାର୍ଟ ହଉଛି ତାର କୋଡ। ତ ଇରେଜ ଅଲ୍ ମାନେ ହଉଛି ଯାହା କିଛି ବି ଥିବ ସ୍କ୍ରିନରେ ସେଟାକୁ ଇରେଜ କରିଦେବ। ତା ପୂର୍ବରୁ ଆମେ ଗୋଟେ ସ୍ପ୍ରାଇଟ୍ ଆଡ୍ କରିଦେବା। ତ ଏଥିରେ ମୁଁ ଗୋଟେ କ୍ୟାଟ୍ ସ୍ପ୍ରାଇଟ୍ ରଖିଛି। ମୁଁ ଗୋଟେ ପେନ୍ ର ସ୍ପ୍ରାଇଟ୍ ଏଠି ନେଇଯାଇ ପାରିବି। ୟେସ୍। ତ ମୁଁ ଏଠି ସ୍ପ୍ରାଇଟ୍ ଡିଲିଟ୍ କରିଦଉଛି ଆଉ ଗୋଟେ ସ୍ପ୍ରାଇଟ୍ ମୁଁ ଏଠି ଆଡ୍ କରୁଛି। ତ ଆଡ୍ କରିବା ପାଇଁ ସ୍ପ୍ରାଇଟ୍ ରେ ମୁଁ ଏଠି ପେନ୍ ସ୍ପ୍ରାଇଟ୍ ନେବି। ସୋ ପେନ୍ ବା ପେନସିଲ ଆପଣଙ୍କୁ ଏଠି ମିଳିଯିବ ଯୋଉଥିରେ କି ଆପଣମାନେ ପେନ୍ ଏକ୍ସଟେନସନ ୟୁଜ କରିପାରିବେ। ସୋ ମୁଁ ଏଠି ପେନ୍ ବୋଲି ନଉଛି। ପେନସିଲ ଲେଖିଲା ବେଳେ ଆସିଯାଉଛି ମୋର ଅଲରେଡି ପେନସିଲ ର ସ୍ପ୍ରାଇଟ୍। ঠিক ଅଛି। ତ ପେନସିଲ ଆମକୁ ଏତେ ଗୋଟେ ସାଇଜ ଅଛି ଆମେ ଚାହିଁଲେ ତାର ସାଇଜ ଏଠି କମେଇ ଦେଇପାରିବା। ତ ଟିକେ ଛୋଟ ପେନସିଲ ଆମେ ସାଇଜ ନେବା। ଆଣ୍ଡ ଏଇ ପେନସିଲ ର ମିଡିଲ ପୋର୍ସନ ର ତାର କୋଅର୍ଡିନେଟ ଷ୍ଟାର୍ଟ ହଉଛି। ତ ଲେଖିଲେ ଆପଣଙ୍କୁ ଲାଗିବ ମଝିରେ ହିଁ ଲେଖା ହଉଛି ପାର୍ଟ ଟା। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସ୍ପ୍ରାଇଟ୍ ଚୁଜ କରିପାରିବେ। ତ ମୁଁ ଆଉ ଥରେ ଷ୍ଟାର୍ଟିଂ ରୁ ନେଇଯାଉଛି ହୋଏନ ଗ୍ରୀନ ଫ୍ଲାଗ କ୍ଲିକ୍ ଆଣ୍ଡ ତାପରେ ପେନ୍ ଏକ୍ସଟେନସନ ଗୋଟେ ଗୋଟେ କୋଡ ଆମେ ଏକ୍ସପ୍ଲେନ କରିବା। ତ ଏକ୍ସପ୍ଲେନ କରିବା ଟାଇମରେ ଏବେ ଇରେଜ ଅଲ୍ ର ମାନେ ହଉଛି ଯାହା ବି କିଛି ଡ୍ର ହେଇଥିବ ସେ ତାକୁ ଏଠି ଇରେଜ କରିଦେବ। ଠିକ ଅଛି। ଆଣ୍ଡ ନେକ୍ସଟ ଷ୍ଟାମ୍ପ ର ମାନେ ହଉଛି ଆମର ଏଇ ସ୍ପ୍ରାଇଟ୍ ଯାହା ଅଛି ସେଇଟାକୁ ସେ ଷ୍ଟାମ୍ପ କରି କରି ଯିବ। ଆମେ ଯେତେ ଜାଗାକୁ ତାକୁ ମୁଭ୍ କରିବା ସେତେ ଜାଗା ପର୍ଯ୍ୟନ୍ତ ସେଇ ସେମ ସ୍ପ୍ରାଇଟ୍ ଟା ଯୋଉ ପେନସିଲ ଅଛି ପେନସିଲ ସ୍ପ୍ରାଇଟ୍ ଟା ବାର ବାର କପି ହେଇ ହେଇ ଯିବ। ତ ଗୋଟେ ପରେ ଗୋଟେ ପେନସିଲ ସ୍ପ୍ରାଇଟ୍ କ୍ରିଏଟ ହେଇ ଯିବ। ଦ୍ୟାଟ ମିନ୍ସ ସ୍ପ୍ରାଇଟ୍ ଗୋଟେ ରହିଥିବ ତାର ଖାଲି ଡିଫରେଣ୍ଟ ଡିଫରେଣ୍ଟ କପି ହବ। ତାକୁ ଆମେ ଟିକେ ପରେ ଦେଖିବା ଆଉ ଗୋଟେ ଭିଡିଓରେ। ତ ମୁଁ ଟ୍ରାଏ କରିବି ପେନ୍ ଏକ୍ସଟେନସନ ଦିଟା ପାର୍ଟରେ କରିବା ପାଇଁ so that ଆମେ ଭଲସେ ଟିକେ ଏକ୍ସପ୍ଲେନ କରିପାରିବା। ଆଣ୍ଡ ଏବେ ଆମେ ଆସିବା ପେନ୍ ଡାଉନ। ପେନ୍ ଡାଉନ ର ମାନେ ହଉଛି ଆମେ ପେନ୍ ଟାକୁ ଷ୍ଟାର୍ଟ କରିବା ଲେଖିବା ଷ୍ଟାର୍ଟ କରିବା so that ଆମେ ପେନ୍ ଡାଉନ କୁ ୟୁଜ କରିପାରିବା। ପେନ୍ ଅପ୍ ମାନେ ଆମେ ପେନ୍ ଟାକୁ ଉଠେଇକି ଯଦି ବି ଅଲଗା କୌଣସି ଲୋକେସନ କୁ ଡ୍ରାଗ କରୁଛନ୍ତି ବା ତାକୁ କୋଡ ଦେଇକି ମୁଭମେଣ୍ଟ କରାଉଛନ୍ତି ଦେନ୍ କୌଣସି ଲେଖା ଆସିବ ନାହିଁ। ତେଣୁ ପେନ୍ ଡାଉନ ମାନେ ଲେଖା ଷ୍ଟାର୍ଟ ହବ। ତ ପେନ୍ ଡାଉନ କରିକି ମୁଁ ଆପଣଙ୍କୁ ଦେଖେଇ ଦଉଛି ପେନ୍ ଡାଉନ କଲି ମୁଁ ପେନ୍ ଡାଉନ କରିକି ତାକୁ ଗୋଟେ ଲୋକେସନ କୁ ମୁଭ କରେଇବି। ତ ଏବେ ମୋସନ କୁ ଗଲି ଆଣ୍ଡ ମୋସନ ରେ ମୁଁ ଏଠି ଗୋଟେ ଗो ଟୁ ରାଣ୍ଡମ ପୋଜିସନ ଦେଇଛି। ଠିକ ଅଛି। ତ ପ୍ରଥମେ ମୁଁ ଷ୍ଟାର୍ଟ କରିଛି ଦେଖନ୍ତୁ ଅ, ଏବେ ଦେଖନ୍ତୁ ଆପଣ ମାନେ ଗ୍ରୀନ ଫ୍ଲାଗ କ୍ଲିକ୍ କଲି ପେନ୍ ଡାଉନ ଥିଲା ତ ଗୋ ଟୁ ରାଣ୍ଡମ ପୋଜିସନ କୁ ସେ କିଛି ଗୋଟେ ଡ୍ର କରିକି ଗଲା। ଆଣ୍ଡ ମୁଁ ଏଠୁ ଷ୍ଟାର୍ଟିଂ ରୁ କଣ କରିବି ଇରେଜ ଅଲ୍ ଲଗେଇଦେବି। ଇରେଜ ଅଲ୍ ମାନେ ଯାହା ଅଛି ତାକୁ ଇରେଜ କରିବ ତାପରେ ସେ ରାଣ୍ଡମ ପୋଜିସନ କୁ ଯିବ ଡ୍ର କରିକି। ଦେଖନ୍ତୁ ଇରେଜ ଅଲ୍ ପେନ୍ ଡାଉନ ହେଇକି ରାଣ୍ଡମ ପୋଜିସନ ଗଲା ପୁଣି ଇରେଜ ଅଲ୍ କଲା ରାଣ୍ଡମ ପୋଜିସନ କୁ ଆସିଲା। ତ ଏଇଭଳି ଭାବେ ସେ ଏମିତି ଡ୍ର କରିଚାଲିବ। ତ ଇରେଜ କରିବ ତାପରେ ଡ୍ର କରିବ। ତ ମୁଁ ଯଦି ଏବେ ଇରେଜ ଅଲ୍ କୁ କାଟି ଦଉଛି ଆପଣ ମାନେ ଦେଖନ୍ତୁ ଯଦି ଇରେଜ ଅଲ୍ ଟାକୁ ମୁଁ ରିମୁଭ କରିଦଉଛି ଦେନ୍ ପେନ୍ ଡାଉନ ଖାଲି ଦଉଛି ପେନ୍ ଡାଉନ ର ରାଣ୍ଡମ ପୋଜିସନ ମାନେ ଦେଖନ୍ତୁ ଯୋଉଠି ଅଛି ତାପରେ ସେ ସେଠୁ ଆଉ ଗୋଟେ ଗୋଟେ ଟାଣି ଟାଣି ଯାଉଛି। ତ ପ୍ରିଭିୟସ ଯାହା ରହୁଛି ତାକୁ ସେ ଆଉ ଇରେଜ କରୁନାହିଁ। ତେଣୁ ପ୍ରିଭିୟସ ର ଯାହା ଡ୍ର ହଉଛି ତାକୁ ଇରେଜ କରିବା ପାଇଁ ହେଲେ ଆମକୁ ଇରେଜ ଅଲ୍ ର କୋଡ ଟା ୟୁଜ କରିବାକୁ ପଡିବ। ଠିକ ଅଛି। ତ ଏବେ ମୁଁ ପେନ୍ କୁ ଯାଇକି ପୁଣି ଇରେଜ ଅଲ୍ ନେଇ ଆସିବି ଷ୍ଟାର୍ଟିଂ ରୁ। ତ ଯେତେବେଳେ ଗ୍ରୀନ ଫ୍ଲାଗ ମୁଁ କ୍ଲିକ୍ କରିବି ତ ଏବେ ଆମର ଇରେଜ ଅଲ୍ ହେଇଯିବ। ପେନ୍ ଡାଉନ କରି କାଢି ଦଉଛି ଏବେ ଆପଣ କ୍ଲିକ୍ କଲେ ଯାହା କିଛି ଅଛି ସେଠୁ ଇରେଜ ହେଇଯିବ। ତ ଏଇଟା ଥିଲା ଇରେଜ ଅଲ୍ ପାଇଁ। ପେନ୍ ଅଫ୍ ମାନେ ଆମେ ଚାହୁଁଛନ୍ତି ସମଥିଙ୍ଗ ଦେଖନ୍ତୁ ଏବେ ପେନ୍ ଡାଉନ କରିବା ପେନ୍ ଡାଉନ କରିକି ମୁଁ ଗୋଟେ ଲୋକେସନ କୁ ନେବାକୁ ଚାହୁଁଛି। ଫର ଏକ୍ସାମ୍ପଲ ମୁଁ ନେବାକୁ ଚାହୁଁଛି ଏକ୍ସ ର 100 ଆଣ୍ଡ ୱାଇ ର 100। X 100 ୱାଇ ର 100 କୁ ମୁଁ ପେନ୍ ଡାଉନ କରିବି। ତାମାନେ ଏବେ ଗ୍ରୀନ ଫ୍ଲାଗ କ୍ଲିକ୍ କଲା ପରେ ସେ ଏଇଠୁ ଏବେ ଯୋଉ ପୋଜିସନ ଅଛି -12 ରୁ -58 ସେଇଠୁ ସିଏ 100 ପୋଜିସନ କୁ ସେ ଡ୍ର କରିକି ଯିବ। ଆଣ୍ଡ ତାପରେ ମୁଁ ଚାହୁଁଛି କଣ କରିବା ପାଇଁ ନା ପେନ୍ କୁ ଅଫ୍ କରିବା ପାଇଁ ପେନ୍ ଅଫ୍ କରିଦେବି ଅର୍ଥାତ୍ ଯୋଉ ସେଇ ପୋଜିସନ ମୁଁ ଆଉ ଲେଖିବିନି କିଛି। ତ ପେନ୍ ଅଫ୍ କରିଦେବି। ପେନ୍ ଅଫ୍ କରିଦେଲା ପରେ ଦେନ୍ ମୁଁ ଆଉ ଗୋଟେ ଲୋକେସନ କୁ ନେବି ରାଣ୍ଡମ ପୋଜିସନ।
ठीक अच्छे रैंडम पोजिशन नहीं गली तो एबे कौन हम ना केवल एबे से एक्स रु वाई कोऑर्डिनेट को जो अच्छे 100 सेही कोऑर्डिनेट जीवा पर्यंत से ही ड्रा करिवो तापर नेक्स्ट कोऑर्डिनेट आउ ड्रा करिवो ना एबे देखो बिल्कुल ड्रा କରୁଛି ତାପରେ ସେ ରାଣ୍ଡମ ପୋଜିସନ କୁ ଆସୁଛି ଏବେ ଦେଖନ୍ତୁ ସେଇ ପୋଜିସନ କୁ ଯାଉଛି ତାପରେ ରାଣ୍ଡମ ପୋଜିସନ କୁ ଆସୁଛି ଦେଖନ୍ତୁ ଏଇଟା ଥିଲା ପେନ୍ ଅପ୍ ଆଉ ପେନ୍ ଡାଉନ ର କୋଡ एंड ଏବେ ଆମେ ନେକ୍ସଟ ଆସିବା ସେଟ୍ ପେନ୍ କଲର ଦେନ୍ ଅଛି ଚେଞ୍ଜ ପେନ୍ କଲର ତ ସେଟ୍ ପେନ୍ କଲର ର ସିମ୍ପଲ ଆମେ ଦେଖିବା ଯଦି ଆମେ କିଛି ଗୋଟେ କଲର ଚାହୁଁଛନ୍ତି ବାଇ डिफॉल्ट ସେଟ୍ କରିବା ପାଇଁ ଏଇଠି ଆମେ ଦେଇପାରିବା ଯେମିତି ଏଠି ବି ବ୍ଲୁ ଅଛି ତ ସେଠି ଏବେ ଆମେ ଚାହିଁଲେ ଏଇ ପିଙ୍କ କଲର ର ଦେଇପାରିବା ରେଡିଶ କଲର ଯାହା ବି ଏଠି ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର ଆମେ ଚାହିଁଲେ ଏଠି ଦେଇପାରିବା ଠିକ ଅଛି एंड एथिरे पिक बोली अछि पिक कलर अछि बोली एथिरे हम चाहिबा जे कोन लोकेशन को नेकी से कलर को हम पिक भी करे पारिबा तो एटा थिला सेट पेन कलर तापर अछि चेंज पेन कलर माने जो कलर थिबो तार कलर रो वैल्यू टा 10 10 बढ़ी बढ़ी दिबो अर्थात जदी पूरा कलर ब्लू अछि तापर से धीरे धीरे तार कलर डेंसिटी को बढ़ी बढ़ी चलिबो 10 रु आउट टिके 10 अधिक करे वैल्यू सो दैट आउट टिके से डार्क हे या दिबो से कलर को तापर नेक्स्ट कलर तार वैल्यू अनुसार चेंज हे जिवो तो एटा थिला चेंज कलर चेंज पेन रो कलर एंड तापर अछि सेट पेन कलर हमें चाहिए एठी सेट पेन कलर रो वैल्यू दे दी परिबा 50 देइ जदी तो तापर हमें चाहते धीरे धीरे तार कलर टा कोन जाऊ बढ़ी जाऊ हमें एठी सेट कलर अछि आ गोटे अछि एठी कोन सैचुरेशन ब्राइटनेस तो एटा कलर ऊपर डिपेंड करछि हमें चाहिए से अनुसार एठी वैल्यू हमें देई परिबा ठीक अछि एंड देन हमें लास्ट कोड को जदी आसबा लास्ट कोड रे अछि देखंतु चेंज पेन साइज माने हमें एठी देखंतु 1 अछि हमें चाहिए से अनुसार जदी 5 दे दोछिन तो से अनुसार तार वैल्यू टा भी चेंज हे जिवो जते सौर माने अपन देखुचंती आउ टिके डीप से कलर आसीबो तार साइज टा टिके बढ़ी जिवो अर्थात हमें एठी कोनोसी फिक्स साइज दବାକୁ चाहिबा देन हमें एठी सेट पेन साइज दे परिबा जदि हमें चाहूँ ग्रेजुअली धीरे धीरे चेंज हो बोली सर्टेन पोजीशन परे देन हमें एठी चेंज पेन साइज बोली दे परिबा ठीक अछि तो एटा थिला ओवरऑल कोड रो हमें वर्तमान एबे गोटे प्रोजेक्ट हमें डिजाइन करे देखिबा केमति कोन होउछ ठीक अछि तो मु एबे चाहूची एठी जहां भी स्क्रीन रे अछि मु ताको सब इरेज करबो चाहूची तेणु मु इरेज ऑल कोड यूज करले ठीक अछि जहां अछि सेटा हमर इरेज कर दो वर्तमान मु चाहूची एठी गोटे ट्रायंगल ड्रा करे पे ठीक अछि तो ट्रायंगल ड्रा करे पहिले तो मते एठी स्टार्टिंग रु कोन से गोटे पोजीशन को आनिबा पड़िबो पेंसिल को तो मु गोटे पोजीशन दे देली फॉर एग्जांपल 100 x रो वैल्यू दे देली 100 एंड y रो वैल्यू दे देली 100 ठीक अछि सॉरी 100 एबे तला ग्रीन फ्लैग क्लिक करबी तो सी देखो पेन वैल्यू 100 पाखे अच्छी तो एउठू आम चाहूँ गोटे ड्र करने ट्रायंगल तेणु आम ना चाहिए आम मिडिल पोर्सन को ये नहीं आसा बर्तमान जहाँ वैल्यू अच्छी आम से वैल्यू को दे पार तो मुझे मोशन को जाइए आगे स्टार्टिंग को नहीं से गो टू एक्स एंड वाई पोजिशन ठीक है आगे इरेज ऑल कर पोजिशन को आसो यही पोजिशन आसला देन आम चाहूँ यही पोजिशन गोटे कौन करने ट्रायंगल करने तो ट्रायंगल करने आमको ये गोटे सिंपल मैथमेटिकल फॉर्मूला ये मन रखा पड़ो आमको जदि आम ट्रायंगल ड्र करने चाहूँ कि आम जब किसी स्क्वायर ड्र करने चाहूँ कि आम पेंटागन हेक्सागन जहाँ भी ड्र कर गोटे फॉर्मूला सिंपल यूज कर तो यू आम जो जगार अच्छी से गोटे ट्रायंगल ड्र करवा तो ट्रायंगल ड्र करने आपन को कंट्रोल को आसापी पड़ो एंड मुझे चाहूँगी 4टी कि 5टी ट्रायंगल ड्र करने ठीक अच्छे गोटे पैटर्न मुझे क्रिएट करी आपको देखिए दूसरी थे करी सो दैट अपन आइडिया आसे तो मुझे रिपीट 10 टाइम्स कली एंड 10 टाइम्स कैसे मुझे चाहिए भी धीरे धीरे तार वैल्यू भी चेंज कर पारि एंड एबे मु आसीबी ट्रायंगल तो ट्रायंगल कला केमती कोन करबी मोशन को आसीबी मूव मु 10 स्टेप्स दोउची ठीक छै मूव 10 स्टेप्स दोउची ओके एंड एठी अपन मन को टर्न 5 डिग्री 15 डिग्री जा আছে अपन देई पारिबे ओके तो एबे मु कोन गली जो जगह अछि सेठु मु 10 स्टेप्स मूव करेबी 10 स्टेप मूव कर साला परे तापर से सेठी कोन करे 15 डिग्री मूव 15 डिग्री रोटेट कर साला परे पुणी आसीबो 10 स्टेप तेणु आम ट्रायंगल जेहेतु करछन रिपीट 10 टाइम्स न दे आम 3 टाइम्स दे देबा तीन थर रिपीट करिवार अछि 30 टाइम्स 10 स्टेप ठीक अछि तो 10 स्टेप्स माने आम एठी आउ टिके भी बढ़े दी परिबा हम एठी जेते स्टेप्स दबा से अनुसार हमरो ट्रायंगल साइज टा बढ़ी तेणु आपण मन देखंतु मु एठी दोउची 50 दोउची अच्छा मते ट्रायंगल जदि हम देखिबा गोटे पेन टा थरे रोटेट होगा पे हेले टोटल रोटेशन गोटे सर्कल जदि देखिबा हमें गोटे गोटे पॉइंट स्टार्ट करी आ गोटे पॉइंट का आसे हमें 360 डिग्री रोटेशन बोली कहंतु तने पे ट्रायंगल माने गोटे ट्रायंगल को हमें जानछे तीनोटी एंगल अछि तीनोटी एंगल माने 360 बाय हमें एठी 3 कर देबा ठीक अछि तो एठी ईच एंगल हमर आसी गला 120 तो मु एठी कोन कली 120 डिग्री ताकू रोटेट करिबी ठीक अछि एबे देखंतु अपन माने
जो सेम जो पोजीशन अच्छी से पोजीशन से ट्रायंगल क्रिएट करिवे क्रिएट कली ओके तो मुझे इरेज ऑल कर देछि किछि भी ड्रॉ होनी काहे ड्रॉ होनी कहना मुझे पेन को डाउन करनी ठीक अछि पेन जेहेतु डाउन होनी सेति पई से ड्रॉ करनी तेणु मु कोन करबे एठी इरेज ऑल कले पेन डाउन आस गो टू दिस पोजीशन देन पेन डाउन कर दे एबे देखिबा देखो एबे गोटे ट्रायंगल ड्रॉ हो सेम पोजीशन को जाउछि तापर आसी आउट रे ड्रॉ करछि ओके तो मु एबे कोन करिवि चाहिले एठी पेन र कलर को चेंज कर परबी पेन डाउन अछि तापर मु एठी पेन र कलर टू दिस कलर मु चेंज करली ओके एबे देखो तार ऊपर सेही कलर र वैल्यू टा से ड्रॉ कला ओके बट मु एबे चाहूछि कोन ना एई पोजीशन एई जो गोटे ट्रायंगल ହେଇଛି ତ ସେଇ ଟ୍ରାଙ୍ଗେଲ ଟା ଗୋଟେ ପରେ ଆଉ ଗୋଟେ ଟ୍ରାଙ୍ଗେଲ ହେଇ ହେଇ ଯାଉ ଫାର୍ଷ୍ଟ ଗୋଟେ ଟ୍ରାଙ୍ଗେଲ ହେଲା ତାପରେ ନେକ୍ସଟ ଆଉ ଗୋଟେ ଟ୍ରାଙ୍ଗେଲ ତାପରେ ଆଉ ଗୋଟେ ଟ୍ରାଙ୍ଗେଲ ଏମିତି ଗୋଟେ ପରେ ଗୋଟେ ଟ୍ରାଙ୍ଗେଲ ଡ୍ର କରିବ ତ ତା ପାଇଁ ମତେ ଏଠି କଣ କରିବାକୁ ପଡିବ ଆଉ ଗୋଟେ ରିପିଟ ହବାକୁ ପଡିବ ଏଇଟା ତ ହେଇଗଲା ଗୋଟେ ଟ୍ରାଙ୍ଗେଲ ପାଇଁ ତ ମୁଁ ଚାହୁଁଛି ଏଭଳି ଭାବେ 10ଟି ଟ୍ରାଙ୍ଗେଲ ଡ୍ର କରିବି ଗୋଟେ ପାଟର୍ନ ମୋର ଜେନେରେଟ ହବ ତ ସେଥିପାଇଁ ମୁଁ କଣ କରିବି ଏଠି ରିପିଟ ଆଉ ଗୋଟେ ନେଇଯିବି ଓକେ ରିପିଟ ନେଇଗଲି ରିପିଟ ମୁଁ ଚାହୁଁଛି 10ଟି ଟ୍ରାଙ୍ଗେଲ କରୁ ତାମାନେ ସିଏ ଏଠି କଣ କରିବ ଗୋଟେ ଟ୍ରାଙ୍ଗେଲ ଡ୍ର କରିସାରିବ ତାପରେ ଏବେ ଯଦି ମୁଁ ଗ୍ରୀନ ଫ୍ଲାଗ କ୍ଲିକ କରିଦେବି ଦେନ୍ ସେମ ଟ୍ରାଙ୍ଗେଲ ତାର ଉପରେ 10 ଥର ଡ୍ର ହବ ବଟ ମୁଁ ଚାହୁଁଛି କଣ ହଉ 10 ଥର ସେଟା ଡ୍ର ନ ହେଇକି ଗୋଟେ ଟ୍ରାଙ୍ଗେଲ ଡ୍ର ହେଲା ତାପରେ ଗୋଟେ ଡିଗ୍ରୀ ଚେଞ୍ଜ ହଉ ଆଉ ଗୋଟେ ଥର ସେ ଡ୍ର କରୁ ଠିକ ଅଛି ତ ମୁଁ ଏଠି ଚାହୁଁଛି ଗୋଟେ ଟ୍ରାଙ୍ଗେଲ ପରେ ତାକୁ 10 ଡିଗ୍ରୀ ରୋଟେଟ କରିବି ଠିକ ଅଛି 10 ଡିଗ୍ରୀ ରୋଟେଟ କରିକି ଦେଖନ୍ତୁ ମୁଁ ଏଠି କହୁଛି ତ ତାପରେ ପୁଣି ମୁଁ କଣ୍ଟ୍ରୋଲ କୁ ଆସିବି ମୋସନ କୁ ଆସିବି ତ ଏଠି ଟର୍ନ ଦେଇଦେଲି ରିପିଟ ଫାର୍ଷ୍ଟ ଯେତେବେଳେ ସେ ଅଛି ରିପିଟ 3 टाइम्स ପରେ ତାପରେ ମୁଁ ସେଇ ଲୁପ ରୁ ଆଣିକି 15 ଡିଗ୍ରୀ ରୋଟେଟ କରିଦେଉଛି ଓକେ ତ 15 ଡିଗ୍ରୀ ରୋଟେଟ କରିକି ବା ମୁଁ 10 ଡିଗ୍ରୀ ରୋଟେଟ କରିବି 10 ଡିଗ୍ରୀ ଯଦି ରୋଟେଟ କରୁଛି ଟୋଟାଲ ସିଏ ଟୋଟାଲ ଆମେ ଜାଣିଛନ୍ତି ରିପିଟ କରିବା ପାଇଁ ହେଲେ କେତେ ଲାଗିବ ତାକୁ 360 ଡିଗ୍ରୀ ତେଣୁ ମୁଁ ଏଠି ରିପିଟ କରିଦେବି 36 टाइम 36 କରିବି 10 ଡିଗ୍ରୀ ରେଖା ରୋଟେଟ କରିବ ତାମାନେ ଟୋଟାଲ 360 ଡିଗ୍ରୀ ସେ କମ୍ପ୍ଲିଟ କରିଦେବ ତ ଏବେ ଦେଖନ୍ତୁ ଏବେ ଗ୍ରୀନ କ୍ଲିକ୍ କଲା ପରେ କେମିତି ହଉଛି ତ ଧୀରେ ଧୀରେ ସେ ଟ୍ରାଙ୍ଗେଲ ଗୋଟେ ଗୋଟେ ଡ୍ର କଲା ଡ୍ର କଲା ପରେ ପୁରା କମ୍ପ୍ଲିଟ ଟ୍ରାଙ୍ଗେଲ କରିଦେଲା 360 ଡିଗ୍ରୀ ଯୋଉଠି କି ଆପଣ ମାନେ ଏଠି ଗୋଟେ ପାଟର୍ନ ପାଇଗଲେ ଯୋଉଠି କି ଗୋଟେ ସମଥିଙ୍ଗ ଗୋଟେ ଅଶୋକ ଚକ୍ର ଟାଇପ ର ଆପଣଙ୍କୁ ଏଠି ପାଟର୍ନ ମିଳିଗଲା ଠିକ ଅଛି ତାମାନେ ଏଠି ଆପଣ କିଛି ପଏଣ୍ଟ କୁ ଧ୍ୟାନ ଦେବେ ପ୍ରଥମେ ଆগে ଗୋଟିଏ ଟ୍ରାଙ୍ଗେଲ ଆପଣ ଡ୍ର କରିବେ ତାପରେ ଆପଣ ଏଠି କଣ କରିବେ ନା ଧୀରେ ଧୀରେ ତାର ଆଙ୍ଗେଲ କୁ ବଢେଇକି ଆପଣ ପାଟର୍ନ ଡିଜାଇନ କରିପାରିବେ ବହୁତ ସୁନ୍ଦର ଭାବରେ କରିପାରିବେ ଆପଣ ଡିଜାଇନ ବେଶୀ କିଛି ଫର୍ମୁଲା ଏଥିରେ ନାହିଁ କେବଳ ଆପଣ ମାନଙ୍କୁ ଗୋଟେ ଟ୍ରାଙ୍ଗେଲ ଡ୍ର କରିବା ପାଇଁ କଣ କଣ ଫର୍ମୁଲା ସେଇଟା କରିବାର ଅଛି ତ ଏବେ ଆମେ ଆଉ ଗୋଟେ କଣ କରିବା ପାଟର୍ନ ଡ୍ର କରିବା ଠିକ ଅଛି ତ ଆଉ ଗୋଟେ ପାଟର୍ନ ପାଇଁ ଏବେ ତ ଆମର ଏଇଟା ରହିଯାଇଛି ତେଣୁ ଆମେ ଏଠି କଣ କରିବା ତାର ଲୋକେସନ ଟା ଚେଞ୍ଜ କରିଦବା ଯାହା ବି ଅଛି ଆମେ ସେମ ରହୁ ସେମ ଗୋଟେ ପାଟର୍ନ ଅଛି ତାପରେ ଏବେ ଆମେ କଣ କରିବା ଆଉ ଗୋଟେ ଲୋକେସନ କୁ ଚେଞ୍ଜ କରିଦବା ତ ଏବେ ପେନ୍ ଯୋଉ ଜାଗାରେ ଅଛି ମୁଁ ଏଠି ଲୋକେସନ ଦେଇଦେଲି ସପୋଜ 100 ଆଉ ଗୋଟେ ଦେଇଦେଲି X100 Y100 ଦେଇଦେଲି ବଟ ଏଠି ମତେ ଟ୍ରାଙ୍ଗେଲ ଜାଗାରେ କଣ ନବାର ଅଛି ମୁଁ ଗୋଟେ ଗୋଟେ ସ୍କୋୟାର ଡ୍ର କରିବି ଠିକ ଅଛି ସ୍କୋୟାର ମାନେ 4ଟି ଆଙ୍ଗେଲ ରହିବ ଠିକ ଅଛି ତାମାନେ 4ଟି ଆଙ୍ଗେଲ ମାନେ ମତେ ପ୍ରଥମେ ଗୋଟିଏ ସ୍କୋୟାର ଡ୍ର କରିବା ପାଇଁ ହେଲେ ମତେ କଣ କରିବାକୁ ପଡିବ ତାର ପାଇଁ ଗୋଟେ ଫର୍ମୁଲା ଏଠି ପ୍ରଥମେ ଦବାକୁ ପଡିବ ମତେ ଦେଖନ୍ତୁ ତ ଗୋଟେ ମୁଁ ଏଠି ସ୍କୋୟାର ଡ୍ର କରି ମାନେ ଅ 4ଟି ତାର ସାଇଡ ଅଛି ତାମାନେ ଏଠି ମୁଁ 4 ଥର ରିପିଟ କରିବି 4ଟି ସାଇଡ କୁ ଯିବ ତ ଫାର୍ଷ୍ଟ ଗୋଟେ ଗୋଟେ ସ୍କୋୟାର ର କେତେଟି ଆଙ୍ଗେଲ ଅଛି 4ଟି ଆଙ୍ଗେଲ ତାମାନେ ଆମେ 360 ଡିଭାଇଡେଡ ବାଇ 4 କରିବା ମାନେ 90 ହେଇଯିବ ତାମାନେ ମୁଁ ଏଠି ଟର୍ନ କରିବି କେତେ ଡିଗ୍ରୀ 90 ଡିଗ୍ରୀ ଓକେ କେବଳ ଏଇ ଦିଟା ହିଁ ଭ୍ୟାଲୁ ଆମର କରିବାର ଅଛି ଯଦି ଆମେ ସ୍କୋୟାର କରୁଛନ୍ତି ଦେନ୍ ଏଠି 4 ଦବା ରିପିଟ 4 ଥର ରିପିଟ କରିବା ଯଦି ପେଣ୍ଟାଗନ କରୁଛନ୍ତି 5 ଥର ହେକ୍ସାଗନ କରିଦେଲେ 6 ଥର ସେ ଅନୁସାରେ ଏଠି ଟ୍ରାଙ୍ଗେଲ ବି ଆମେ ସରି ଆଙ୍ଗେଲ ବି ଆମେ ଚେଞ୍ଜ କରିବା ଯଦି ହେକ୍ସାଗନ କରୁଛନ୍ତି ଦେନ୍ 360/6 କରିବା ପେଣ୍ଟାଗନ କରୁଥିଲେ 360/5 କରିବା ତେଣୁ ଆମେ ଏଠି ଯେହେତୁ ଗୋଟେ ସ୍କୋୟାର କରୁଛନ୍ତି ତ 360/4 କରିଦେଲେ ମାନେ 90 ଆସିଗଲା এটা হচ্ছে মুভ 5 স্টেপস মানে আর সাইজ যদি মু এটি মুভ 50 স্টেপ মানে আর সাইজ মু এটি 50 স্টেপ জায়গায় যদি 100 দেই দেন স্কয়ার সাইজটা মতে এটি বড় হইଯିବ ইয়ে যেতি সাইজ রে গোটে ହେଇଛି ସେ ଅନୁସାରେ ବଡ ହେଇଯିବ ତ ଏବେ ଦେଖନ୍ତୁ ଏବେ ମୁଁ ୟାକୁ କଣ କଲି ରିପିଟ ଟା କାଢି ଦଉଛି ଏବେ ମୁଁ ଖାଲି କଣ କରୁଛି ନା ଗୋଟେ ସ୍କୋୟାର ଡ୍ର କରିକି ଦେଖୁଛି ତ ଗୋଟେ ସ୍କୋୟାର ଡ୍ର ହଉଛି ତାପରେ ଏଠୁ ସିଏ ଯେହେତୁ ସେଇ କର୍ଣ୍ଣର କୁ ଯାଉଛି ସେଥିପାଇଁ ଏ ଜାଗାଟା ତାର ଡ୍ର ହେଇକି ଯାଉଛି ଏବେ ଦେଖନ୍ତୁ ଇରେଜ କରି ଗୋଟେ ସ୍କୋୟାର ସେ ଡ୍ର କରୁଛି ଠିକ ଅଛି ତ ବର୍ତ୍ତମାନ ଗୋଟେ ସ୍କୋୟାର ଯେତେବେଳେ ଡ୍ର ହଉଛି ମୁଁ ଏଠି ଆଉ ଟିକେ ତାର ଲୋକେସନ ଚେଞ୍ଜ କରିଦଉଛି ସୋ ଦ୍ୟାଟ କର୍ଣ୍ଣର କୁ ପଳେଇ ଯାଉଛି ଆମେ ଏଠି ଚାହିଁଲେ ଏଇ ଯୋଉ ଲୋକେସନ ଅଛି ସେଇ ଲୋକେସନ ଦେଇପାରିବା ଗो ଟୁ ଦିସ୍ ଲୋକେସନ ଓକେ ସୋ ଏବେ ଆମେ କଣ କଲେ ଏଇ ଲୋକେସନ ରେ ଗୋଟେ ସ୍କୋୟାର ଡ୍ର କରିବା ଯେତେ ଥର କ୍ଲିକ କରୁଛି ଗୋଟେ ସ୍କୋୟାର ଡ୍ର ହଉଛି ବଟ ଏବେ ଆମର କଣ ଦରକାର ଗୋଟେ ସ୍କୋୟାର ଜାଗାରେ ଆମକୁ ଦରକାର କେତେଟି ନା ଧୀରେ ଧୀରେ ପାଟର୍ନ ଟା ରିପିଟ ହଉ କେତେ ଟାଇମ୍ସ ନା 360 टाइम ଏବେ ଟର୍ନ 10 ଡିଗ୍ରୀ ନଉଛି ମାନେ ତା ଭିତରେ ଗ୍ୟାପ ଟା ମୁଁ ଦେଖୁଛି କେତେ ଡିଗ୍ରୀ ହବା ଦରକାର
ଗ୍ୟାପ ଗୋଟେ ସ୍କୋୟାର ପରେ 10 डिग्री ରୋଟେଟ କରିବ, ତାପରେ ଆଉ ଗୋଟେ ସ୍କୋୟାର, ଗୋଟେ डिग्री ଆଉ ଗୋଟେ 10 डिग्री ଆଉ ଗୋଟେ ସ୍କୋୟାର। ତ ଏବେ ଦେଖନ୍ତୁ ମୁଁ ଡ୍ର କଲି, ତ ଧୀରେ ଧୀରେ ସେ ଗୋଟେ ଗୋଟେ ସ୍କୋୟାର ଡ୍ର କରି କରି ଚାଲିଲା, ଇଏ ବି ଗୋଟେ ନୂଆ ପାଟର୍ନ କ୍ରିଏଟ ହେଇଗଲା। ତ ଇଏ ପାଟର୍ନ ଯେତେ ସ୍ପେସ ରହିଛି, ମୁଁ ଏଠି 10 डिग्री ଜାଗାରେ ଯଦି ମୁଁ ଏଠି କଣ କରିବି, ସପୋଜ ଲେଟ୍ ଇଟ୍ ବି ମୁଁ ନେଇଯାଉଛି 15 या 20 डिग्री। तो 20 डिग्री ଦେଇଦେଲି ମାନେ 20 डिग्री ଏଇ ସ୍ପେସ ଟା ଆଉ ଟିକେ ବଢିଯିବ। 20 डिग्री ଦେଇଦେଲି ମାନେ ଏଠି 36 ଥିଲା, ମୁଁ ଏଠି କେତେ ଦେବି 18 ଦେବି, 18 ଦେବି। 18 ଥର ସେ ରିପିଟ କରିବ। 20 डिग्री था 20 डिग्री ଥରେ ଗୋଟେ ସ୍କୋୟାର ଡ୍ର କଲା ପରେ 20 डिग्री ରୋଟେଟ କରିବ, ପୁଣି ଆଉ ଗୋଟେ ସ୍କୋୟାର ଡ୍ର କରିବ, ପୁଣି 20 डिग्री ରୋଟେଟ କରିବ। ତାମାନେ ଟୋଟାଲ ସେ ଏମିତି ରୋଟେଟ କରି କରି 360 डिग्री ତାକୁ କମ୍ପ୍ଲିଟ କରିବାର ଅଛି। ଏବେ ମୁଁ ଗ୍ରୀନ ଆଗରେ କ୍ଲିକ୍ କଲି, ଦେଖନ୍ତୁ ଧୀରେ ଧୀରେ ସେ ଏମିତି କମ୍ପ୍ଲିଟ କରିଦେଲା 360। ତାମାନେ ଇଏ ଯୋଉ ପାଟର୍ନ ହେଲା ତା ଧୀରେ କଣ ହେଲା ନା ଗୋଟେ ଗୋଟେ ଆପଣ ଦେଖନ୍ତୁ ଟିକେ ସ୍ପେସ ବଢିଲା ଏଠି। ତାମାନେ ଏଠି ସେ 18ଟି ସ୍କୋୟାର ଡ୍ର କରୁଛି। ମୁଁ ଯଦି ଚାହିଁବି ଏଠି ଆପଣ ମାନଙ୍କୁ ଦେଖନ୍ତୁ 10 ଦେଇଥିଲି, ବଟ୍ ମୁଁ ଏଠି ଦେଇଦେବି 2। ତ 2 डिग्री ମୁଁ ରୋଟେଟ କରେ, 2 डिग्री ଯଦି ଆହୁରି ହେଇଯାଉଛି, ଦେନ୍ ମୁଁ ଏଠି କଣ କରିପାରିବି, 2 डिग्री ଜାଗାରେ ମୁଁ ଏଠି ନେଇପାରିବି 5, let it be 5। ଓକେ, 5 डिग्री। and ଆମକୁ ଏଠି 360 ଅଛି, 360 डिवाइडेड बाय 5, so let it be 72। तो 72 ହଉଛି। तो 72 टाइम्स ମୁଁ ରିପିଟ କରିବି, ତ 5 डिग्री ରୋଟେଟ କରିବାର ଅଛି। ତାମାନେ ଏଇଟା ମତେ 72 टाइम्स ମୋର ଏଠି ଗୋଟେ ଗୋଟେ ସର୍କଲ ସରି ସ୍କୋୟାର ଗୋଟେ ଗୋଟେ କ୍ରିଏଟ ହବ। ଆପଣ ଦେଖନ୍ତୁ ଏବେ 72 टाइम्स ବହୁତ ମାନେ ପାଟର୍ନ ପାଖାପାଖି ପୁରା ପାଖାପାଖି ଲାଗିକି ଏଇଟା କ୍ରିଏଟ ହଉଛି। ତ ଏମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନ କ୍ରିଏଟ କରିପାରିବା, ଯୋଉଥିରେ କି ଆମେ ଏଥିରେ ଆମର ଓଡିଶାର ଯୋଉ କଲଚର ରହିଛି ତାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଦେଖେଇ ପାରିବା। ଫର ଏକ୍ସାମ୍ପଲ ଆମେ ଯଦି ଚାନ୍ଦୁଆର ଡିଜାଇନ ସବୁ କ୍ରିଏଟ କରିବା ପାଇଁ ଚାହିଁବା ଏଥିରେ କ୍ରିଏଟ କରିପାରିବା, ନହେଲେ ଆମେ ସମ୍ବଲପୁରୀ ଶାଢୀ ଡିଜାଇନ ବି ଏଥିରେ କରିପାରିବା, ନହେଲେ ଡିଫରେଣ୍ଟ ଡିଫରେଣ୍ଟ ଝୋଟି ଯୋଉ ଆମେ ଡିଜାଇନ କରୁଛନ୍ତି ଝୋଟି ବି ଏଥିରେ ଆମେ ଚାହିଁଲେ କରିପାରିବା। ତ ଆପଣ ଏଥିରେ ମୁଁ ସ୍କୋୟାର ଦେଖେଇଲି, ଟ୍ରାଙ୍ଗେଲ ଦେଖେଇଲି, ସେଭଳି ଭାବରେ ଆମେ ଯଦି ପେଣ୍ଟାଗନ ଗୋଟେ ଦେଖିବା, ପେଣ୍ଟାଗନ ପାଇଁ ମୁଁ ଏଠି 5 ଟାଇମ ରିପିଟ କଲି। ଆଣ୍ଡ ମତେ ଏଠି କଣ କରିବାକୁ ପଡିବ ନା डिवाइड କରିବାକୁ ପଡିବ 360, 360/5, ତାମାନେ ମତେ ଏଠି 72 ଦେବାକୁ ପଡିବ। ଆଙ୍ଗେଲ ରେ ମତେ ଏଠି 72 ଦେବାକୁ ପଡିବ। ଆଣ୍ଡ 100 ଷ୍ଟେପ ମାନେ ୟାର ସାଇଜ ଷ୍ଟେପ ଏଠି ମେଣ୍ଟେନ କରିବେ, ଆପଣ ଯେତେ ସ୍ଟେପ୍ସ ଏଠି ଦେବେ ସେମିତି ଆପଣ ଏଇ ପିକ୍ଚର ର ସାଇଜ ଟା ବଢିବ। 100 ଷ୍ଟେପ ଅଛି, ମୁଁ ଯଦି ଏଠି 50 ଷ୍ଟେପ କରିଦେବି ଦେନ୍ ଏଇ ପିକ୍ଚର ର ସାଇଜ ଟା କମିଯିବ। ତ ଏବେ ଦେଖନ୍ତୁ ମୁଁ ଏଠି 5 ନ ଦେଇ ୟାକୁ 10 ଦଉଛି, ଆଣ୍ଡ ୟାକୁ ମୁଁ ଦେଇଦେଲି 36। 36 ଏବେ ଦେଖନ୍ତୁ ଗୋଟେ ପେଣ୍ଟାଗନ ଡ୍ର ହବ, ପେଣ୍ଟାଗନ ଡ୍ର ହେଇଛି। ପେଣ୍ଟାଗନ ଡ୍ର କରିକି ବି ଗୋଟେ ପାଟର୍ନ ଆମେ ଚାହିଁଲେ ଦେଇପାରିବା। ଠିକ ଅଛି, ତ ଆମେ ୟାକୁ ଆହୁରି ବି ଡିଜାଇନ କରିପାରିବା। ଚାହିଁଲେ ଏଠି ଗୋଟେ ପେଣ୍ଟାଗନ କରିଦେଲେ, ଦେନ୍ ପେଣ୍ଟାଗନ ପରେ ପରେ ଆମେ ଚାହୁଁଛନ୍ତି ସେ ଏଠୁ ଆଉ ଗୋଟେ ଜାଗାକୁ ଯାଉ, ଆଉ ଗୋଟେ ଲୋକେସନ କୁ ଯାଉ, ତ ଆଉ ଗୋଟେ ଲୋକେସନ କୁ ଯାଇକି ଆଉ ଗୋଟେ ଡ୍ର କରିବ। ତ ସେଇଟା ଆମେ ନେକ୍ସଟ ଭିଡିଓରେ ଆଉ ଗୋଟେ ପାର୍ଟରେ ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ଏତିକି ଜାଣିଲେ କି କିପରି କଣ ଭାବେ ଆମେ ପେନ୍ ଏକ୍ସଟେନସନ କୁ ୟୁଜ କରି ଏଭଳି ଭାବେ ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନ ଆମେ କ୍ରିଏଟ କରିପାରିବା। ଚାହିଁଲେ ଆ ଭିତରେ ଆମେ ଗୋଟେ ମ୍ୟୁଜିକ ସେଟ୍ କରିଦେଇ ପାରିବା, ନହେଲେ ଗୋଟେ ପାଟର୍ନ କ୍ରିଏଟ କଲା ପରେ ନେକ୍ସଟ ଆଉ ଗୋଟେ ପାଟର୍ନ କ୍ରିଏଟ କରିବା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନ ଆମେ କ୍ରିଏଟ କରି ପାରିବା। ସୋ ଆଇ ହୋପ କି ଆପଣ ମାନେ ଆଜିର ଭିଡିଓରେ ପେନ୍ ଏକ୍ସଟେନସନ ବିଷୟରେ ଆପଣମାନଙ୍କୁ ଆଇଡିଆ ଆସିଯାଇଛି। ସୋ ପୁଣି ୟାର ନେକ୍ସଟ ପାର୍ଟରେ ମୁଁ ଚେଷ୍ଟା କରିବି ଷ୍ଟାମ୍ପ ପେନ୍ ଷ୍ଟାମ୍ପ ଯୋଉ ଆମେ ଦେଖୁଥିଲେ ଷ୍ଟାମ୍ପ କୁ ରିଲେଟ କରିକି ଆଉ ଗୋଟେ ନୂଆ ଭିଡିଓ ଆଣିବା, ଆଣ୍ଡ ସେଥିରେ ଆମେ ପେନ୍ ଏକ୍ସଟେନସନ ଆଉ ଟିକେ ଭଲ ଭାବେ ବୁଝିବା। So thank you so much. Thanks for watching. Don't forget to like, share, and subscribe my channel. Thank you.